ଟାଣ ହେଇଛି ଆଉ ଅଧିକ ଦିନ ରହିବ ବୋଲି ଆଉ। ସେଟା ଭଲ ରୁହେ ବହୁତ ଦିନ ଯେ। ସେଟା ଖାଇଛ? ଆଜ୍ଞା ଖାଇବ ନା ମଝିରେ ମଝିରେ ଆଉ ଓଡ଼ିଶାର ନିଜ ଜିନିଷଟା ଆଉ। ଘରେ ଘରେ ପଠେଇଥିଲେ। ଏତେ ଟାଣ କମେଇ କରାହେଇଛି ନା ଅଧିକ ଦିନ ରହିବ? ଆଗକୁ ବାତ୍ୟା ଆସୁଛି ବେଳେ ବାତ୍ୟା ହଉ ପବନ ହଉ ଯାହା ହଉ ସେ କିଛି ହବାର ନାହିଁ। ଖରା ବର୍ଷା ଶୀତ ସବୁବେଳେ ଥିବ। କାଟିଦେବି।